सहनोघुनक्तु सह वीर्यं करवावहे तेजस्विनावधीतमस्तु मा विद्विषावहे। ॐ शान्तिः शान्तिः शान्तिः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवेत्तरं हरिः ओम्। ओम नमो ब्रह्मादिभ्यो ब्रह्म विद्या संप्रदाय कर्तृभ्यो वंश ऋषिभ्यो नमो गुरुभ्यः। आमे द्वितीय मंत्र पाठ करिवा। बार नंबर 13 नंबर मंत्र हम देखिवा। स यथा संधेव किल्य उदके प्रास्तः उदकमेव अनुबिलियते नहि यस्य उद्ग्रहणम् एव नहि यस्य उद्ग्रहण एव स्यात् यतः यतः तु आददीय लवणम् एव एवं वा अरे इदं महद्भूतम् अनन्तम् अपारम् विज्ञानघन एव एतेभ्यो भूतेभ्यो समुत्थाय एतेभ्यो भूतेभ्यो समुत्थाय तानि एव अनुविनश्यति न प्रत्यसंज्ञा अस्ति इति अरे ब्रवीमीति ओवाच याज्ञवल्क्यः। 13 नंबर मंत्र। साहो वाच मैत्रेयी अत्रैव मा भगवान् अमुहयत न प्रत्यसंज्ञा अस्ति इति साहो वाच न वा अरे अहम मोहम ब्रवीमि अलम वा अरे इदम विज्ञानाय। हरि ओम। आम मैंने कौटे अच्छा मध्य कौटे जा पहुँचगला मत किए पचारे स्वामीजी इटा कौ चैप्टर पढ़ा हो द्वितीय अध्याय चतुर्थ ब्राह्मण ए चतुर्थ ब्राह्मण 15 मंत्र अच्छी बर्तमान 12-13 कथा विचार करना द्वितीय अध्याय चतुर्थ ब्राह्मण तेनालीरु भूल तबे आमर ये विद्या आरंभ करियार मूल कथा थी कौन आत्मा इति उपासित कहला आरे संसार अन्य कौन काम करो जिनस को बड़ कहो सब बड़ हूँ आत्मा कहले किए कर्म जी करमर कथा तो बुझे दिहला उपासन नाना प्रकार देवता उपासना आदि किए कौन करो प्रकार उपासना करे क्या इष्ट करष्ट करे किए सरस्वती किए गणेश किए कौन कले कले कि ना से तुम कि सीमित फल मिल कहले कौन आत्मा ये उपासित कहे सब बड़ जिन कौन आत्मार साधन कर फिर आउ गोटे कथा कहला कौन इदम सर्वम अयम आत्मा इति इदम सर्वम अयम आत्मा इति तमें कौन ना जहाँ आम गोदाखल पढ़ते ईशावास इदगम सर्वम इदम सर्वम अयम आत्मा इदम सर्व जहाँ आपण इदम इदम रूप से एटा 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 रूप से आपड़ देखुं इदम सर्वम अयम आत्मा कहले जहाँ आप इदम इदम रूप से देखुं सी कौन सी हूँ मोहरी आत्मा ए स्वामीजी बड़ा विरुद्ध वचन कहते कहे तो श्रुति वचन विरुद्ध वचन कौन कह आम उल्टे अच्छा ना श्रुति माता उल्टे अच्छा कहतु आम तो सब उल्टा देखुं आगुरी कैसे थर कही सारे आपण देखुं सूर्य घुरुजी बोली शास्त्र कहे ना पृथ्वी घुरुजी बोली आपण देखुं कौन सूर्यटा छोटिया बोली शास्त्र कहते सूर्यटा बड़ बोली ये जो उल्टा विपरीत कथ आपे देखुं आम देखाटा उल्टा भाव में देखुं कहले आम देखुं जगत बाहर अच्छी श्रुति माता कह जगत तोहरी भितर अच्छे कौन आम कौन से वस्तु गुड़ाक अच्छा बोली मुझे देखुची श्रुति माता कहते तू देखु बोली से अच्छा तू देखा आउ किए देखा आउ किए जाने
ଇଏ ଦେଖୁ ବା ଜାଣୁ କେହି ଦେଖୁଛି ଜାଣୁଛି ବୋଲି ସେ ଜିନିଷ ଗୁଡ଼ାକ ଅଛନ୍ତି ବଡ଼ ବିରୁଦ୍ଧ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ତେଣୁ କହିଲେ କ'ଣ ଆଉ ତେବେ ଯଦି ଆପଣ ଯାହା ଦେଖୁଛନ୍ତି ଯଦି ଠିକ୍ ଆଉ ତ ପଢ଼ିବା କ'ଣ ଦରକାର ଅଛି ତ ସବୁ ଯାହା ଦେଖୁଛନ୍ତି ସବୁ ଭୁଲ ଦେଖୁଛନ୍ତି ତାକୁ ସିଧା କଲେ ଏଗିରି ବେଶୀ ଲାଭ ହେବ ସତ୍ୟ ଦର୍ଶନରେ ଲାଭ ହେବ ନା ତେଣୁ କୁହାହେଉଛି ହଁ ଏବେ ପର୍ଯ୍ୟନ୍ତ ଆମେ ଆସିଥିଲେ ହେଲେ ଇଦମ୍ ସର୍ବମ୍ ଅୟମ୍ ଆତ୍ମା ଇତି ସେଠୁ ଆମେ କହିଲେ କ'ଣ ଏ ଶବ୍ଦ ଆଦି ଉଦାହରଣ ଦିଆହେଇଥିଲା ହେଲେ କ'ଣ ଏ ଜଗତ କେଉଁଠି ସ୍ଥିତ ହୋଇଛି ହେଇ ରହିଛି କେଉଁଠି ରହିଛି କେଉଁଟା ତା'ର ଅଧିଷ୍ଠାନ କ'ଣ ସେଠି ବୁଝା ହେଉଥିଲା ଗୋଟିଏ ଶବ୍ଦ ତତ୍ତ୍ୱ ଦିଆହେଇଥିଲା ହେଲେ କେତେ ଗୁଡ଼ିଏ ପ୍ରକାର ଶବ୍ଦ ଥିଲା ତିନି ପ୍ରକାର ବେସିକ୍ ସାଉଣ୍ଡ ନିଆହେଇଥିଲା ଗୋଟିଏ ହେଉଥିଲା ଦୁନ୍ଦୁବି ଗୋଟିଏ ହେଲା ଶଙ୍ଖ ଗୋଟିଏ ହେଲା ଶଙ୍ଖ ଗୋଟିଏ ହେଲା ବୀଣା ବୀଣା କଥା କୁହାହେଇଥିଲା ତିନି ପ୍ରକାର ଶବ୍ଦ କଥା କୁହାହେଇଥିଲା ସେ ତିନି ପ୍ରକାର ଶବ୍ଦ କେମିତି ଆସିକରି ମାନେ ଗୋଟିଏ ଆମେ ଯଦି କହିବା ଗୋଟେ ଶବ୍ଦ ସାମାନ୍ୟ ବୋଲି ଗୋଟେ କଥା ଅଛି ଶବ୍ଦ ସାମାନ୍ୟରୁ ଗୋଟେ ଟାଇପ୍ର ଶବ୍ଦ ହେଲା ବୀଣା ଶବ୍ଦ ଗୋଟେ ଶବ୍ଦ ହେଲା ଶଙ୍ଖ ଶବ୍ଦ ଗୋଟେ ହେଲା ଫେରେ କ'ଣ ଦୁନ୍ଦୁବିର ଶବ୍ଦ ସେଇଟା ଟିକେ ବିଶେଷ ହେଇ ବାହାରିଲା ଫେର କ'ଣ ସେଇ ବିଶେଷରୁ ଫେରେ ଆଉ କ'ଣ ଆହୁରି ଗୋଟେ ବିଶେଷ ହେଇ ବାହାରିଲା ସେ ଶଙ୍ଖରେ କ'ଣ ନା ଏଇଟା ହେଉଛି ରଣ ପାଇଁ ଶଙ୍ଖ ଏଇଟା ହେଉଛି ଶୋକ ପାଇଁ ଦୁଃଖ ପାଇଁ ଶଙ୍ଖ ଏମିତି ସବୁ ଅଲଗା ଅଲଗା ହେଇ ବାହାରିଲା ତେଣୁ କୁହାହେଉଛି କ'ଣ ନା ଆମେ ଯେଉଁଠି ଯିଏ ଯେମିତି ଯାହା ବାହାରୁଥାନ୍ତି କାହିଁକି ଆମର ସବୁଠି ଆମେ ମହା ଗୋଟେ ସାମାନ୍ୟ ମହାସାମାନ୍ୟ କହିଲେ ଆମେ ତିନି ପ୍ରକାର କହିବା ଗୋଟେ ବିଶେଷ ଶବ୍ଦ କୁହ ରସ କୁହ ରୂପ କୁହ ଗନ୍ଧ କୁହ ଗୋଟେ ବିଶେଷ ସାମାନ ବିଶେଷ ବିଶେଷ ନାମ ରୂପ ଇତ୍ୟାଦି ରହିଲା ଶବ୍ଦସ୍ପର୍ଶ ରୂପ ରସଗନ୍ଧ ଆଦି ରହିଲା ଫେର ଗୋଟେ ସାମାନ୍ୟ ରହିଲା ଫେର ଗୋଟେ ମହାସାମାନ୍ୟ ରହିଲା ସେ ମହାସାମାନ୍ୟଟି କ'ଣ ନା ତାକୁ କୁହ ସେ ହେଉଛି ଆତ୍ମସତ୍ତା ବୋଲି କହିଲେ ସେଇଠି ଅଛି ତୁମେ ଅନୁଭବ କର ସବୁ ଜିନିଷ ସେଇଠୁ ବାହାରିଛି ଯେମିତି କେତେ ପ୍ରକାର ସତୀମାତା ଉଦାହରଣ ଦେଇଛନ୍ତି ଆମେ ମଧ୍ୟ ଆଉ ଦୁଇଟା ଉଦାହରଣ ଦେଖିଥିଲେ ଏଇଠି କେତେ ପ୍ରକାର ବୃକ୍ଷଲତା ସବୁ ହେଉଛି ସେମାନେ ମଧ୍ୟ ଗୋଟେ ମହାସାମାନ୍ୟରୁ ସବୁ ବାହାରିଛନ୍ତି ଆଉ କେତେ ଜୀବଜନ୍ତୁ ଅଛନ୍ତି କେତେ କେତେ କହୁଛନ୍ତି 82 ଲକ୍ଷ ଜନ୍ କହୁଛନ୍ତି 82 ଲକ୍ଷ ଜନ ଅଛନ୍ତି ସେ କ'ଣ ସେ କ'ଣ ସେ ଗୋଟେ ମହାସାମାନ୍ୟରୁ ବାହାରିଛନ୍ତି ଏ ସବୁ ଜିନିଷ ଗୋଟିଏ ମହାସାମାନ୍ୟରୁ ବାହାରିଛନ୍ତି ସ୍ଥିତ ଅଛନ୍ତି ମହାସାମାନ୍ୟ ସେମାନେ ସ୍ଥିତ ଅଛନ୍ତି ମହାସାମାନ୍ୟରେ ସେମାନେ ଲୀନ ହୁଅନ୍ତି ଫେର ଗୋଟେ ଉଦାହରଣ ଦିଆହେଲା ସେ ଯେଉଁ କାଠରୁ ଅଗ୍ନି କହିଲେ ମହାସାମାନ୍ୟରେ ସେମାନେ ଉଦୟ ହୁଅନ୍ତି ଏମିତି କରି ଶ୍ରୁତିମାତା ଗୋଟେ କଥା ଆମକୁ ବୁଝେଇଲେ କହିଲା କାଇଁ ଆମେ ଏଗୁଡ଼ା ବୁଝିଲୁ ଯେ ଏଗୁଡ଼ାକ କଥା ତ ଟିକେ ହେଇଗଲା କହିଲେ ଜୀବ ଯେଉଁ ଇଣ୍ଡିଭିଜୁଆଲିଟି ଯେଉଁ କଥା ଗୁଡ଼ା ଅଛି କହିଲେ ଆମେ କେତେ ଜୀବ ଅସଂଖ୍ୟ ଜୀବ ଆମେ ଅଛନ୍ତି ଏଇମାନେ କେମିତି ଲୀନ ହୁଅନ୍ତି ତାଙ୍କ କଥା ଟିକେ କୁହନ୍ତୁ ସେଟା ତ ନନ୍ ଲିଭିଂ ଜିନିଷ ଗୁଡ଼ା କଥା କହିଲେ ଲିଭିଂ ଜିନିଷ ଗୁଡ଼ା କଥା କୁହନ୍ତୁ ଇଣ୍ଡିଭିଜୁଆଲିଟି ବା ଜୀବମାନଙ୍କ କଥା ଟିକେ କୁହନ୍ତୁ ତେଣୁ ସେ କଥା ଆମେ ଦେଖୁଛନ୍ତି ଏଠି ସତୀମାତା ଗୋଟେ ଛୋଟିଆ ପିଲାଙ୍କୁ କାହାଣୀ ଦେଲା ଭଳିଆ ଗୋଟେ କାହାଣୀ ଦେଇଛନ୍ତି କିନ୍ତୁ ଆପଣ ଏ କାହାଣୀ ଭିତରେ ମହାନ କଥା ଆପଣ ଦେଖିବେ ଏଠି ଗୋଟେ ଛୋଟ ପିଲାଙ୍କ କାହାଣୀ ପାଇଁ ଏ କଥା କୁହାହେଇନି ସେ ଥା ସନ୍ଧେ ବକିଲ୍ୟ ଉଦକ ଏ ପ୍ରାସ୍ତ ଉଦକମ ଏବ ଅନୁବିଲିୟତେ କହିଲେ ଆମେ ଏମିତି ଛୋଟ ପିଲାଙ୍କୁ ଯଦି ଗୋଟେ ଲୁଣର କଣ୍ଢେଇ ଥିବ ଯଦି ସେ ସମୁଦ୍ରରେ ଡୁବୁକି ମାରିବ ତେବେ କ'ଣ ହେବ ସେ ବା ସମୁଦ୍ରରେ ହେଉ ବା ଆପଣ କେଉଁ ଗୋଟେ ବାଲ୍ଟିରେ ହେଉ ହେଲେ ଗୋଟେ ବାଲ୍ଟି ଯଦି ଗୋଟେ ଲୁଣର କଣ୍ଢେଇକୁ ଆମେ ନେଇକରି ରଖିଦେବା ତେବେ ସେ କ'ଣ ହେବ ନା ସେ କଣ୍ଢେଇଟି କ'ଣ ନା ପାଣିରେ ସେ ଲୀନ ହେଇଯିବ କହିଲେ ସେ କଣ୍ଢେଇ କ'ଣ ହେଲା ନା ଲୁଣର ସଲ୍ଟ ଡଲ୍ ଯେଉଁଟା ଥିଲା ଯାଇକିରି କ'ଣ ନା ପାଣିରେ ଡିଜଲ୍ଟ ହେଇଗଲା ଆମେ ଏମିତି କଥା ଛୋଟ ପିଲାଙ୍କ ଉଦାହରଣ ଏମିତି ଆମେ ଦିଅନ୍ତି ଏଇଠି ସତୀମାତା ଏ ଯେଉଁ ଉଦାହରଣ ଦେଇଛି ବଡ଼ ଗମ୍ଭୀର ଉଦାହରଣ ଲୋକ ଯେତିକି ବିଦ୍ୱାନ ହେବେ ସେ ସେତିକି ଜିନିଷର ମହତ୍ତ୍ୱକୁ ସେତିକି ଗମ୍ଭୀର ଭାବରେ ବିଚାର କରିବେ ଯେ ସେ ଥା ସନ୍ଧ୍ୟ ହେବ କ୍ଷିଲ୍ୟ ଉଦକେ ପ୍ରାସ୍ତ ସନ୍ଧ୍ୟ ହେବ କ୍ଷିଲ୍ୟ
ହେଲେ ଯେମିତି ଖିଲ୍ୟମାନେ କ'ଣ ହେଲେ ଗୋଟେ କହୁଛନ୍ତି ସନ୍ଧେବ ଖିଲ୍ୟ ସନ୍ଧେବ ସିନ୍ଧୁରୁ ଯାହା ସନ୍ଧେବ କହନ୍ତି କୁହନ୍ତି ସନ୍ଧେବ ଲବଣ ବୋଲି କହୁଛନ୍ତି ହେଲେ ସିନ୍ଧୁରୁ ଜାତ ଲବଣ ସନ୍ଧେବ ଲବଣ ତାଙ୍କୁ ପ୍ରସେସିଂ କରି କହୁଛନ୍ତି ସନ୍ଧେବ ଲବଣ ଯେଉଁଟା ବାହାରିଲେ ତ କହୁନାହାନ୍ତି କିନ୍ତୁ ଯାହା ଲୋକ ନାଁ ଚାଲିଛି ସନ୍ଧେବ ମାନେ ସିନ୍ଧୁରୁ ଯାହା ଉତ୍ପତ୍ତି ହୋଇଛି ଖିଲ୍ୟ ଖିଲ୍ୟ ମାନେ କହିଲେ ଲୁଣ ଗୁଡ଼ା ଆପଣ ଯେଉଁ କ୍ରିଷ୍ଟାଲ ଫର୍ମରେ ଲୁଣ ଗୁଡ଼ା ଥାଏ ବଡ଼ ବଡ଼ ଲୁଣ ଥାଏ ସନ୍ଧେବ ଖିଲ୍ୟ କହିଲେ ବଡ଼ ଲୁଣ ଗୁଡ଼ା ଗୋଟେ ଉଦକେ ପ୍ରାସ୍ତଃ କହିଲେ ପାଣିରେ ଆପଣ ପ୍ରାସ୍ତଃ ମାନେ ଆପଣ ଫିଙ୍ଗିଦେଲେ ଫିଙ୍ଗିଦେଲେ ମାନେ କ'ଣ କହିଲେ ପାଣିରେ ପକାଇଦେଲେ ବୋଲି କହୁନାହାନ୍ତି ଫିଙ୍ଗିଦେଲେ ବୋଲି କ'ଣ କହୁଛନ୍ତି କହିଲେ ନାହିଁ ଏଠି କହିବାର ଗୋଟେ ଉଦ୍ଦେଶ୍ୟ ଅଛି ପାଣିରେ ପଡ଼ିଗଲା ବୋଲି ଏମିତି କୁହାହୁଏ ଉଦକେ ପ୍ରାସ୍ତଃ କହିଲେ ଇଣ୍ଟେନ୍ସନାଲି ଆମେ ପାଣିରେ ତାକୁ ପ୍ରୋଜେକ୍ଟ କଲେ ନିକ୍ଷେପ କଲେ ଆମେ ପାଣିରେ ପାଣିରେ ଆମେ ନିକ୍ଷେପ କଲେ ଯେ ଯେହେତୁ ଆମର ଏଠି ଗୋଟେ ପର୍ପସ୍ ଅଛି ପ୍ରାସ୍ତଃ ବୋଲି ସ୍ୱତୀମାତା ଲେଖିଲେ ଉଦକେ ପ୍ରାସ୍ତଃ ଉଦକମ ଏବ ଅନୁ ବିଲୀୟତେ କହିଲେ ସେ ପାଣିରେ ବିଲୀନ ହୋଇଯାଏ ପାଣିରେ ଲୁଣ ଗୁଡ଼ାଟା କ'ଣ ଏକାକାର ହୋଇଯାଏ ନହି ଅଶ୍ୟ ଉଦ୍ଗ୍ରହଣ ଏବ ନହି ଅଶ୍ୟ ଉଦ୍ଗ୍ରହଣ ଏବ ସ୍ୟାତ୍ ଦୁଇଥର କୁହାଯାଏ ନହି ଅଶ୍ୟ ଉଦ୍ଗ୍ରହଣ ଏବ କହିଲେ ସେ ଲୁଣ ଗୁଡ଼ାଟି ଲୁଣ ପେଣ୍ଡୁଳାଟି ଯେତେବେଳେ ପାଣିରେ ଡିଜଲ୍ଭ ହୋଇଗଲା ଆପଣ ଆଉ ସେ ଲୁଣ ଗୁଡ଼ାଟି ଆଉ ସେମିତି ପାଇବେ କି ସେମିତି ପାଇବେ ନାହିଁ କହିଲେ ଆଜ୍ଞା ହିଟିଂ କରିଦେଲେ ପାଇବେନି ହଁ ହିଟିଂ କରିଲେ ପାଇବେ ଯଦି ଆପଣ ସମୁଦ୍ରରେ ପକାଇବେ ସମୁଦ୍ରର ଯେଉଁ ଲୁଣ ଗୁଡ଼ାଟି ପକାଇଥିଲେ ସେଇ ଲୁଣ ଗୁଡ଼ାଟି ପାଇବେ କି କୁହନ୍ତୁ ନା ଆଜ୍ଞା ସମୁଦ୍ର ଯାକ ପାଣି ଶୁଖେଇବା ସମୁଦ୍ର ଯାକ ପାଣି ଶୁଖିଲେ ଆପଣଙ୍କ ସେତିକି ଲୁଣ ପାଇବେ ଆହୁରି କେତେ ଲୁଣ ପାଇବେ ତେଣୁ କ'ଣ ନହି ଅଶ୍ୟ ଉଦ୍ଗ୍ରହଣ ଏବ ନହି ଅଶ୍ୟ ଉଦ୍ଗ୍ରହଣ ଏବ ସାର୍ କହିଲେ ଯେଉଁ ଲୁଣ ପେଣ୍ଡୁଳାଟି ଆପଣ ପକାଇଥିଲେ ସିଏ ଆଉ ଆଉ ତାକୁ ଆପଣ ଫେରି ପାଇବେ ନାହିଁ ଉଦ୍ଗ୍ରହଣ ବୋଲେ ଆପଣ ଆଉ ତାକୁ ଆଉ ଥରେ ପୁଣି ପାଇବେ ନାହିଁ ଯେଉଁ ବଡ଼ ଦାର୍ଶନିକ ତତ୍ତ୍ୱ ଅଛି କ'ଣ ଦାର୍ଶନିକ ତତ୍ତ୍ୱ ଅଛି ଏ ଲୁଣ ପେଣ୍ଡୁଳାଟି ଲୁଣ ଗୁଡ଼ାଟି କାହା କୁହାହେଉଛି କହିଲେ ଏଠି ଆମର ତ ଏଠି ସତ୍ୟମତା ଏଠି ଆମର ଜୀବତ୍ୱକୁ କହୁଛନ୍ତି କିନ୍ତୁ ଆପଣମାନେ ମଧ୍ୟ ଏମିତି ବୁଝିପାରିବେ ଗୋଟେ ବ୍ୟକ୍ତି ମଧ୍ୟ ଗୋଟେ ଲୁଣ ପେଣ୍ଡୁଳା ବୋଲି ଆପଣ କହିବେ କହିଲେ କ'ଣ ଲୁଣ ପେଣ୍ଡୁଳା ତାକୁ ଏମିତି କହିଲେ ହେବ ତା ପର ଲାଇନ୍ଟି ପଢ଼ିଲେ ଆହୁରି ଜଣାପଡ଼ିବ ଯତଃ ଯତଃ ତୁ ଆଦ ଦିଅ ଲବଡ଼ ଏବ ଯତଃ ତୁ ଆଦ ଦିଅ ବଡ଼ ବାଲ୍ଟିରେ ଟିକେ ଲୁଣ ଯଦି ଆପଣ ପକାଇଦେଲେ କି ଗୋଟେ ଟ୍ରେରେ ଯଦି ଆପଣ ଲୁଣଟି ପକାଇ ପାଣିରେ ଲୁଣଟି ପକାଇଦେଲେ ହେଲେ ଏପଟୁ ନିଅନ୍ତୁ ସେପଟ ଯତଃ ଯତ ତୁ ଆଗ ଦିଅ କେଉଁଠୁ ବି ଟିକେ ପାଣି ନେଲେ ଲବଣ ଏବ ହେଲେ ଏଇଟା କିନିଆ ଲାଗିବ ନା ଲୁଣିଆ ଲାଗିବ ତାମାନେ କ'ଣ ସେ ଲୁଣଟା ଯେ କେଉଁଠି ରହିଲା ଚାରିଆଡ଼େ ବ୍ୟାପିକରି ରହିଗଲା ଆପଣ ଯେଉଁ ଲୁଣ ଗୁଡ଼ାଟି ପକାଇଥିଲେ ସେଟା ସମଗ୍ର ଜଳରେ ସେ ଏକାକାର ହୋଇଗଲା ଏତିକି କଥାରୁ ଆଗେ ଆମେ ଚିନ୍ତା କରିବା ହେଲେ କ'ଣ କି ଲୁଣ ଗୁଡ଼ାଟି ଆପଣ ଜୀବତ୍ୱ ଭାବଟି ତ ଗୋଟିଏ ଅଲଗା କଥା ଅଛି ଆଗେ ଆପଣ ଦେହ କଥା ବିଚାର କରନ୍ତୁ ଆମର ଦେହଟି ମଧ୍ୟ ଗୋଟେ ଲୁଣ ଗୁଡ଼ା ଲୁଣ ପେଣ୍ଡୁଳା ଗୋଟିଏ ଲୁଣର ମୂର୍ତ୍ତି ଗୋଟିଏ ବୋଲି କୁହନ୍ତୁ ହେଲା ହେଲେ ଏଇ ଲୁଣର ମୂର୍ତ୍ତି ଏଠି ଆମର ଏତେ ଆସକ୍ତି ଲୁଣର ମୂର୍ତ୍ତି ଯଦି ତା ଭାଙ୍ଗିଯିବ ଓହୋ ତା'ଠାରୁ ବଳି ଆଉ ବଡ଼ ଭୟାନକ ଜିନିଷ ଆମ ଜୀବନରେ କିଛି ନାହିଁ ସେଇ ଲୁଣ ପେଣ୍ଡୁଳାକୁ ଆମେ ସାରା ଜୀବନ ତାକୁ ବଞ୍ଚାଇ ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ଆଉ ଆହୁରି କ'ଣ ନା ଜୀବତ୍ୱ କଥା ତ କହିବି ଆଚ୍ଛା ଆପଣ କୁହନ୍ତୁ ସେ ଲୁଣ ପେଣ୍ଡୁଳାଟି ଯେତେବେଳେ ସେ ବାଲ୍ଟି ପାଣିଟି ଆପଣ ପକାଇଦେଲେ ସେ ଲୁଣଟି କ'ଣ ନଷ୍ଟ ହୋଇଗଲା ନା ଲୁଣଟି ମଧ୍ୟ ରହିଲା ନିଶ୍ଚିତ ଭାବରେ ସେ ଲୁଣଟି ମଧ୍ୟ ରହିଲା ହେଲେ ଯେଉଁଠୁ ହେଲେ ବି ଟିକେ ହେଲେ ପାଣି ଆପଣ ନେଇ ଆସିଲେ ଆପଣଙ୍କୁ ଲୁଣିଆ ଲାଗୁଛି ତା'ମାନେ କ'ଣ ନା ଏ ସମଗ୍ର ସେ ଲୀନ ହୋଇଯାଇଛି ଯେଉଁଠୁ ତେଣୁ କହିଲେ ସେ ଲୁଣଟି ନଷ୍ଟ ହୋଇଗଲା କି ସେ ଲୁଣଟି ନଷ୍ଟ ହୋଇନାହିଁ ସେ ଲୁଣଟି ଆସିଥିଲା କେଉଁଠୁ ତାକୁ ଉଦକ ପ୍ରସ୍ତର ବୋଲି କୁହାହେଉଛି ସେ ଲୁଣଟି ମଧ୍ୟ ଆସିଥିଲା ସେଇ ପାଣିରୁ ଆସିଥିଲା ସେ ପାଣିରୁ ମଧ୍ୟ ସେ ଲୁଣଟି ଆସିଥିଲା ପାଣିରୁ ଲୁଣଟି ଆସିଥିଲା ସେ ପାଣିରେ ମଧ୍ୟ କ'ଣ ଡିଜେଲ ହୋଇଗଲା କିନ୍ତୁ ଆମେ କ'ଣ ସେ ଲୁଣ କ'ଣ ନଷ୍ଟ ହୋଇଗଲା କି ଲୁଣ ନଷ୍ଟ ହୋଇଗଲା ଆପଣ ଆଉ ଆମେ ଟିକେ ବିଚାର କରନ୍ତୁ ଏଇ ଶରୀରଟି ଯେତେବେଳେ କେତେବେଳେ ଆମର ଚାଲିଯାଉଛି ଆପଣ କେତେ ବଡ଼ ଦୁଃଖ ଆମେ କରୁଛନ୍ତି କିନ୍ତୁ ଆମ ଶରୀର କ'ଣ ନଷ୍ଟ ହୋଇପାରିବ କି
ଋଣ କ'ଣ ନଷ୍ଟ ହୋଇପାରିବ କି? କହିଲେ ନାହିଁ, ଦୃଶ୍ୟମାନ ଥିଲା ଅଦୃଶ୍ୟ ହୋଇଗଲା, ଅଦୃଶ୍ୟ ହେଲେ ମଧ୍ୟ ରହିଲା, ହେଲେ ପୁଣି ବି ଦୃଶ୍ୟମାନ ବି ହେଉଛି। ତେଣୁ ଆମେ ଯେଉଁ ପଞ୍ଚମହାଭୂତର ଶରୀର ଏକ ତରଫରୁ ବିଚାର କଲେ, ଆମେ ତ କେତେ ତରଫରୁ ବିଚାର କରିସାରିଲେଣି, ପଞ୍ଚମହାଭୂତ ତ୍ରିଗୁଣରୁ ଆସିଛି, ଆପଣ ଯାହା ଦେଖୁଛନ୍ତି ସବୁ କିଛି ସବୁ ମିଛ ବୋଲି ହଁ ସେମିତି ବିଚାର ହୋଇସାରିଲାଣି। ଆପଣ ଯାହା ଦେଖୁଛନ୍ତି ଏଇଟା ଗୋଟେ ସ୍ୱପ୍ନର ଜଗତ ପରିକା, ଏଇଟା ପ୍ରକୃତରେ ଯେମିତି ଆପଣଙ୍କ ସ୍ୱପ୍ନରେ ଅଳ୍ପ ସମୟ ପାଇଁ ଅବଜେକ୍ଟ ଗୁଡ଼ିକ ରହୁଛନ୍ତି, ଏ ଜାଗରଟା ମଧ୍ୟ ଗୋଟେ ବଡ଼ ସ୍ୱପ୍ନ, ଏଇଠି ରିଲେଟିଭଲି ସେତିକି ସମୟ ପାଇଁ ଅବଜେକ୍ଟ ଗୁଡ଼ିକ ରହୁଛନ୍ତି। ଫେର କ'ଣ ସ୍ୱପ୍ନରେ ଯେମିତି କର୍ମକ୍ଷୟ ହେଲେ, ଆପଣ ପ୍ରଶ୍ନ ପଚାରନ୍ତୁ, ଆଜ୍ଞା ସ୍ୱପ୍ନଟା କାହିଁକି ସରିଗଲା? ମୋତେ ଗୋଟେ ଭଲ ସ୍ୱପ୍ନ ହେଉଥିଲା, ମୁଁ ଟିକିଏ ଚାହୁଁଥିଲି, ଏ ସ୍ୱପ୍ନରେ ମୁଁ କଲେକ୍ଟର ହୋଇ ବସିଛି ଗୋଟେ ପିଲା ଏମିତି ଭାବୁଥିଲା, ହେଲେ କ'ଣ ସିଏ କାହିଁକି ତା ସ୍ୱପ୍ନ ଏମିତି ସବୁବେଳେ ରହିଲାନି? ହେଲେ ତା ପାଇଁ କର୍ମ କଲେ ସ୍ୱପ୍ନ ସବୁବେଳେ ରହିବ, ହେଲେ ସ୍ୱପ୍ନ କ'ଣ ଦିବା ସ୍ୱପ୍ନ ହୋଇଯିବ, ଦିବରେ ଦିନରେ ଏଇଟା ସ୍ୱପ୍ନ ଭଳି ଆପଣ ସବୁବେଳେ ସେ ସ୍ଥିତିରେ ରହିବେ। କର୍ମ ଯଦି ସେତିକି କରିବେ ତେବେ ସେଇଠି ରହିବ, ଯଦି ଆମେ ଭାବିଦେବା ମୁଁ କେଉଁ ଚେୟାରରେ ବସିଛନ୍ତି ବୋଲି ଏବେ କ'ଣ ଅଳ୍ପ ସମୟରେ ଭାବନା ପଡ଼ିବ, ମାନେ କର୍ମଟା ଶିଥିଳ କର୍ମ, ସ୍ୱପ୍ନ କାହିଁକି ଅଳ୍ପ ସମୟ ରହୁଛି, ଜାଗ୍ରତ ଅବସ୍ଥା କାହିଁକି ବେଶୀ ସମୟ ରହୁଛି, ଏଇଠି ହେଉଛି ତା କାରଣ। ହଁ ଏଇଠି କୁହାହେଉଛି, ଏଇଠି କୁହାହେଉଛି ଆମର ଯେଉଁ ମୋହଟି ହେଉଛି, ମୋ ଦେହ ଚାଲିଗଲା, ମୋ ଦେହ ଚାଲିଗଲା ବା ମୋ ଦେହ ଚାଲିଯିବ ବା ମୋର କିଏ ପ୍ରିୟ ଲୋକଙ୍କ ଦେହ ଚାଲିଯିବ, ମୋର ଯେଉଁ ଭୟ ହେଉଛି, ପ୍ରକୃତରେ ଦେହ କୁଆଡ଼େ ଚାଲିଯାଉଛି କି? କେବଳ କ'ଣ ବ୍ୟକ୍ତରୁ ଅବ୍ୟକ୍ତ, ଅବ୍ୟକ୍ତରୁ ବ୍ୟକ୍ତ, ଆମେ ଏମିତି ଯିବା ଆସିବା ଆମେ ଗତି ଏମିତି କରୁଛନ୍ତି, କିନ୍ତୁ ସେ ଜିନିଷକୁ ଆମେ ଆକ୍ସେପ୍ଟ କରିପାରୁନାହାନ୍ତି। ଫେର ଅନ୍ୟ ପ୍ରକାର କହିଲେ ଜୀବତ୍ୱର ଭଙ୍ଗ, ଏଠି କଥା କୁହାହେଉଛି ଯେ ଜୀବତ୍ୱ ଇଣ୍ଡିଭିଜୁଆଲିଟି, ଇଣ୍ଡିଭିଜୁଆଲିଟି କ'ଣ ନା ଯେଉଁଟା କ୍ଷିଲ୍ୟ ବୋଲି କୁହାହେଉଛି, ବୋଲେ କ'ଣ ମୁଁ ତା ପରିକା ନୁହେଁ, ମୁଁ ଗୋଟେ ଭେରି ସ୍ପେଶାଲ ମ୍ୟାନ୍, ଜାଣିଛ ମୋର ଅମୁକ ମୋ ରୂପ ଏମିତି, ଗୁଣ ଏମିତି, କର୍ମ ଏମିତି, ଯଶ ଖ୍ୟାତି ମୋର ଏମିତି, ମୁଁ ଗୋଟେ ଭେରି ସ୍ପେଶାଲ ମ୍ୟାନ୍, ଏଇ ଯେଉଁ କଥାଟି ଆମେ କହୁଛନ୍ତି ଏଇଠି ହେଉଛି ଗୋଟେ ଇଣ୍ଡିଭିଜୁଆଲିଟି, ମିଷ୍ଟର ଇଗୋ ବୋଲି ଆମେ କହିବା, ଏ ମିଷ୍ଟର ଇଗୋ ଇଏ ସାରା ଜୀବନ ତ ଦୁଃଖ ଦେଲେ ଏବଂ ଆମକୁ ମଧ୍ୟ ସବୁବେଳେ ଭୟ ମଧ୍ୟ ତାଙ୍କ ପାଇଁ ରହିଲା, ଏବଂ ସେଇ ଇଗୋଟିକୁ ଆମେ କ'ଣ ବଢ଼େଇବା ପାଇଁ ସବୁବେଳେ ଚେଷ୍ଟା କଲା, ମୋର ବୁଦ୍ଧି ମୁଁ ବଡ଼ ତେଜ କମ୍ପ୍ୟୁଟର ଦିମାଗ ବାଲା, କହିଲେ ସେଥିପାଇଁ ମୁଁ ବହୁତ ଲାଗିଲି, ମୋର ମେମୋରି ବହୁତ, ମୋର ସବୁ କଥା ବହୁତ, ଲାଗିକିରି ଲାଗିକିରି କ'ଣ ସେ ଜୀବତ୍ୱ ଭାବ ଟିକେ ସେଇ ଯେଉଁ ଲୁଣ ଗୁଡ଼ା ଟିକେ କ'ଣ ଆହୁରି ଟାଣୁଆ ଲୁଣ ଗୁଡ଼ା କଲେ, ଏ ଲୁଣ ଗୁଡ଼ା ହିଁ ସହଜରେ ପାଣିରେ ଭିଜୁନି, ସାରା ଜିନ୍ଦଗି ଭର ଲାଗି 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 ସେ ଲୁଣ ଗୁଡ଼ାକୁ ଆମେ ଟାଣୁଆ କଲେ, ହେଲେ କହିଲେ କ'ଣ ନା ଏଇଠି ଆଜ୍ଞା ପାଣିରେ ପକାଇଲେ ତ ଏଠି କେମିତି ଡିଜଲ୍ଭ ହେବ, ବୋଲେ ଏଠି କେଉଁ ପ୍ରକାର ପାଣି କୁହାହେଉଛି, ସମର୍ଥବାନ ଗୁରୁଙ୍କ ଠାରୁ, ପ୍ରମାଣ ସ୍ୱରୂପ ଗୁରୁ, ଆଦିଶଙ୍କର ଯେମିତି ଥିଲେ ପ୍ରମାଣ ସ୍ୱରୂପ ଗୁରୁ, ଆପଣ କହିଲେ ଆଉ ଉଚ୍ଚଉ କରିପାରିବ ନାହିଁ, ଆଉ ଗାଲୁଆମି କରିବାର କିଛି କଥା ନିଅ, ଶ୍ରଦ୍ଧା ଆପଣଙ୍କ ବାଧ୍ୟ ଆସିବା ପାଇଁ, ଶ୍ରଦ୍ଧା ଆସିବାକୁ ବାଧ୍ୟ, ସେହିପରି ଗୁରୁଙ୍କ ପାଖରୁ ଆପଣ ଯେତେବେଳେ ବେଦାନ୍ତ ବଚନ ଶୁଣିବେ, ଆପଣଙ୍କ ଶ୍ରବଣ ମନନ ନିଧି ଧ୍ୟାସନ କରିବେ, ଏବେ କ'ଣ ଧୀରେ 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 ଏ ଯେଉଁ ଇଣ୍ଡିଭିଜୁଆଲିଟି ଆମର ଡିଜଲ୍ଭ ହୋଇଯିବ, ଡିଜଲ୍ଭ ହୋଇକରି କ'ଣ ନା ସେ କେଉଁଠି ଯାଇକରି ମର୍ଜ କରିଯିବ, ଯେମିତି ଏତେଭ୍ୟ ଭୂତେଭ୍ୟ ସମୁଥାୟ, ଏତେଭ୍ୟ ଭୂତେଭ୍ୟ ସମୁଥାୟ, ହେଲେ ଏ ଯେଉଁ ଲୁଣ ଗୁଡ଼ା ଯେଉଁ ଭୂତ ଯେ ପଞ୍ଚମହାଭୂତ ଏଇଠୁ ଉଠି, ମାନେ ଏଇଥିରୁ ଭାଙ୍ଗି ଏଇଥିରୁ ଡିଜଲ୍ଭ, ଏତେଭ୍ୟ ଭୂତେଭ୍ୟ ସମୁଥାୟ, ଏତେଭ୍ୟ ଭୂତେଭ୍ୟ ସମୁଥାୟ, ତାନି ଏବ ଅନୁବିନଶ୍ୟତି, ତାନି ଏବ ଅନୁବିନଶ୍ୟତି, ବୋଲେ ଇଣ୍ଡିଭିଜୁଆଲିଟି ବ୍ରେକ୍ କରିଯାଏ, ଲୁଣ ଗୁଡ଼ା ଯେମିତି ବ୍ରେକ୍ କରିଗଲା, ହଁ ତାନି ଏବ ଅନୁବିନଶ୍ୟତି, ବୋଲେ ବିନାଶ ହୋଇକରି କ'ଣ ହୁଏ କେଉଁଠି, ହଁ ବୋଲେ କେଉଁଠକୁ ଯାଇକିରି ଗୋଟେ ନାସି ଯାଇକିରି ଯେମିତି ପାଣିରେ ଲିନ ହୋଇଗଲା, ଏଠି ଯେମିତି କ'ଣ କହୁଛି ନା ଏଇ ଯେଉଁ ମହାସାମାନ୍ୟରେ ମଧ୍ୟ ଲିନ ହୋଇଯାଏ, ବୋଲେ ସେ ମହାସାମାନ୍ୟଟା କେମିତି ଦେଖନ୍ତୁ ତା ପୂର୍ବ ଲାଇନ୍ରେ ଅଛି, ଏବଂ ବା ଅରେ ଇଦମ୍ ମହଦ୍ଭୂତମ୍ ଅନନ୍ତମ ପାରମ୍ ବିଜ୍ଞାନ ଘନ ଏବ, ହେଲେ ଏ ଯାଇ କେଉଁଠି ଲିନ ହୋଇଯାଏ, ଏ ଯେଉଁ ଜୀବତ୍ୱ ଯାଇକରି କେଉଁଠି ଲିନ ହୋଇଯାଏ, ଦେଖନ୍ତୁ ଗୋଟେ କଥା ଆମେ କହୁ, ଗୋଟିଏ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ପାଖରେ କେବେ ହେଲେ ହାର ମାନେନି, ତା ପାଖରେ ସେ ସରେଣ୍ଡର ହୁଏନି, ହେଲେ କାହିଁକି, ସେ ତ ବ୍ୟକ୍ତି ମୁଁ ତ ବ୍ୟକ୍ତି, ଆଉ ଇଣ୍ଡିଭିଜୁଆଲିଟି ଇଣ୍ଡିଭିଜୁଆଲିଟି ପାଖରେ କ'ଣ ଯାଇ ସରେଣ୍ଡର ହେବ,
இந்த இண்டிவிஜுவாலிட்டி சமண்ட பக்கரை சரெண்டர் ஆகிடுவ கொல்ல ஆஜ்ஞா ஏதாவது அர்த்தம் ஆமே பூச்சிப்பாலும் சமன்ய மாதிரி கணக்கு ଯେଉଁ ମହାପୁରୁଷ ମାନେ ଏମାନେ ହେଉଛନ୍ତି ସାମାନ୍ୟ ବ୍ୟକ୍ତିତ୍ୱ ହେଲେ ଆଜ୍ଞା ସାମାନ୍ୟ ବ୍ୟକ୍ତିତ୍ୱ ସେମାନେ ଦେ ଆର୍ ନଟ୍ ଭେରି ସ୍ପେଶାଲ୍ ଥିଙ୍ଗସ୍ ଆପଣ କହିପାରନ୍ତି ସେମାନେ କେବେ କୁହନ୍ତି ନାହିଁ ଆମେ ସ୍ପେଶାଲ୍ ବୋଲି ଯେଉଁ ଟାଇମ୍ରେ ତାଙ୍କ ସ୍ପେଶାଲିଟି ପଳେଇ ଆସିଲା ସେଇ ସମୟରେ ତାଙ୍କର ବ୍ରହ୍ମସ୍ଥିତି ପଳେଇଗଲା ସେମାନେ କେବେ ହେଲେ ସିଏ ସ୍ପେଶାଲ୍ ବିଙ୍ଗ ବୋଲି କେବେ ନୁହନ୍ତି ସେମାନେ ତେଣୁ ହେଲେ କ'ଣ ଯେଉଁଠି ସାମାନ୍ୟ ଅଛି ସେଠି କିଛି ବିଶିଷ୍ଟ ଯାଇକି ସାମାନ୍ୟ ଲିନ୍ ହେଇଯିବ ଗୋଟେ ଲୁଣଗୁଡ଼ା ଆଉ ଗୋଟେ ଲୁଣଗୁଡ଼ାରେ କ'ଣ ଯାଇକିରି ସରେଣ୍ଡର ହେଇଯିବ କ'ଣ ଲିନ୍ ହେଇଯିବ କ'ଣ ଆମେ ଯଦି ସାମାନ୍ୟ ବନିଯିବା ଲୁଣଗୁଡ଼ା ଆସିକି ଲିନ୍ ହେଇଯିବ ପାଣିରେ ଲୁଣଗୁଡ଼ା ଆସିକରି ଲିନ୍ ହେଇଯିବ ତେଣୁ ଏ ଯେଉଁ ସାମାନ୍ୟ କ'ଣ କହିଲେ ଆତ୍ମସତ୍ତା ହେଉଛି ସାମାନ୍ୟ ହେଲେ ସେଇଠି ଯାଇକିରି ଯାଇକି ଲିନ୍ ହେଇଯାଏ ଏକଦମ ମହଦ୍ଭୂତମ ମହଦ୍ଭୂତମ ବୋଲି କହିଲେ କ'ଣ କହିଲେ ସବୁ ଭୂତମାନଙ୍କର ସବୁ ଭୂତମାନେ ପଞ୍ଚମହାଭୂତ କହିଲେ ସବୁ ଭୂତମାନଙ୍କର ଯିଏ ଭୂତ ସବୁ ଭୂତମାନଙ୍କର ଯିଏ ଅଧିଷ୍ଠାନ ସବୁ ଭୂତମାନଙ୍କର ଯିଏ ମହତ୍ ଯିଏ ଯେମିତି ମହାସାମାନ୍ୟ ବୋଲି କହୁଥିଲେ ମହତ୍ ଭୂତମ କହିଲେ ସେ କେମିତିଆ ନା ଅନନ୍ତମ କହିଲେ ଅନ୍ତମ ଅତିବର୍ତ୍ତ୍ୟ କହିଲେ ଅନ୍ତମ ମାନେ ସୀମା ସୀମା ଲଙ୍ଘନ କରି ସେ ଥାଏ ଆଜ୍ଞା ସମୁଦ୍ର ତ ସମୁଦ୍ରଟାକୁ ଅନନ୍ତ ବୋଲି କୁହାହେଉଛି ହେଲେ ପ୍ରକୃତରେ ସମୁଦ୍ର ସେମାନେ କୁହାହେଉଛି ସମୁଦ୍ରର ଗୋଟେ ସୀମା ଅଛି ଆପଣ ଗୋପାଳପୁର ଯାଆନ୍ତୁ ସମୁଦ୍ରର ଗୋଟେ ସୀମା ଅଛି କହିଲେ ଏଇଟା କାହିଁକି କହିଲି କିଛି ଏକ୍ଜାମ୍ପଲ୍ ଦେଲେ କହିଲେ ଠିକ୍ ହେଲେ କିନ୍ତୁ ପୁରା ଠିକ୍ ନାହିଁ ହୁଏ ଅନ୍ତମ ଅତିବର୍ତ୍ତି ଅନନ୍ତମ କହିଲେ ଯାହାର ସୀମା ନାହିଁ ମାନେ କ'ଣ ହେଲେ ସୀମା ହୋଇଗଲେ ତ ଆଉ ତ ଦ୍ୱିତୀୟତା ଆସିବ ଦ୍ୱିତୀୟତା ହେଲେ ଆପଣଙ୍କୁ ପରିଚ୍ଛେଦକ ହେବ ପରିଚ୍ଛେଦକ ହେଲେ ତ ଆପଣଙ୍କର ସର୍ବଶକ୍ତି ମତ ଚାଲିଯିବ ଯଦି ଜଣେ ଗୁରୁ ଆଉ ଶିଷ୍ୟ ମଧ୍ୟରେ ରହିଲେ କହିଲେ ପରିଚ୍ଛିନ୍ନତା କ'ଣ ଗୋଟେ କଥା ଦେଖନ୍ତୁ ପଲିଟିକାଲ୍ ପାର୍ଟିମାନଙ୍କ ଭିତରେ ଯଦି ଜଣେ ଦଳ ଉପରକୁ ଉଠିଲା ଅନ୍ୟ ଦଳ କ'ଣ କହିଲେ ଆରେ ଆମେ ଗଲୁ ରେ ମରିଗଲୁ ମରିଗଲୁ ତେଣୁ ସେମାନେ କ'ଣ କହିବେ ସବୁବେଳେ ତାଙ୍କୁ ବିରୋଧ କରିବେ ସବୁବେଳେ ତାଙ୍କୁ ବିରୋଧ କରିବେ କହିଲେ ଆମକୁ ସେ ଲୁଚେଇ ଦେଲା କହିଲେ ଆମକୁ ସେ ପରିଚ୍ଛିନ୍ନ କରିଦେଲା ଆମକୁ ସେ ସୀମିତ କରିଦେଲା ତେଣୁ କେହି ଯଦି କାହାକୁ ପରିଚ୍ଛିନ୍ନ କଲା ତେବେ କ'ଣ ଯିଏ ସେକେଣ୍ଡନେସ୍ ଯେଉଁଠୁ ଆସିଗଲା ସେ ସେକେଣ୍ଡନେସ୍ ଏହାକୁ ନଷ୍ଟ କରିଦେବ ତେଣୁ ଏଇଟା ଅନନ୍ତମ ଆପଣଙ୍କ ଯେଉଁ ଏଇ ଯେଉଁ ସାମାନ୍ୟ ସତ୍ତା କଥା କୁହାହେଉଛି ହେଉଛି ଅନନ୍ତ ଆର କୌଣସି କୂଳ ନାହିଁ ଆର କୌଣସି ପରିଚ୍ଛେଦକ ନାହିଁ ଯଦି ପରିଚ୍ଛେଦକ ହେବ କ'ଣ ତୃତୀୟତା ପଳେଇ ଆସିବ ତୃତୀୟତା ପଳେଇ ଆସିଲେ କ'ଣ ଆଉ ସେ ବୃହତ୍ ବୋଲି ତାକୁ କୁହାଯିବ ନାହିଁ ତେଣୁ ଅନନ୍ତମ କୁହାହେଉଛି ଅପାର ଅନନ୍ତମ ବିଜ୍ଞାନ ଘନମ କହିଲେ କ'ଣ କହିଲେ ଏଇଟା କେଉଁଥିରେ ଭରପୁର ହେଇଛି ବିଜ୍ଞାନ ମାନେ ଚେତନା ଘନ ଚେତନା କହିଲେ ଘନ ବୋଲି କାହିଁ କୁହାହେଲା କହିଲେ ଘନ ବସ୍ତୁ କ'ଣ ଲଘୁ ବସ୍ତୁ କ'ଣ ଘନ କହିଲେ ଆମେ କହୁଛୁ ମର୍କୁରୀ ମଛମ ଟେନ୍ସର କହିଲେ କଟନ କି ଆପଣଙ୍କ ଉଡ୍ କି ଏମିତି କ'ଣ କହିବେ କି ୱାଟର ଏମିତି କହିବେ ମର୍କୁରୀ କହିବେ ମର୍କୁରୀ ତା ଡେନ୍ସିଟି କ'ଣ 13.6 ଟାଇମ୍ସ ଦାଟ୍ ଅଫ୍ ଡେନ୍ସିଟି ଅଫ୍ ୱାଟର ତେଣୁ ତା'ର ସାନ୍ଦ୍ରତା ବେଶୀ କହିଲେ କ'ଣ ମଇଶ୍ଚର ଡେନ୍ସିଟି କମ୍ ତା'ମାନେ କାହିଁକି ନା ମଇଶ୍ଚର ମାନେ କ'ଣ ପାଣି ହେବା କଥା ପାଣି ମାନେ କହିଲେ ୱାଟର ଡେନ୍ସିଟି ଯାହା ଗୋଟେ ଡ୍ରାଏ ଏୟାର ଡେନ୍ସିଟି ଅଧିକା ମଏଷ୍ଟ ଏୟାର ଡେନ୍ସିଟି କମ୍ ମଏଷ୍ଟ ଏୟାର ଡେନ୍ସିଟି କାହିଁ କମ୍ ବୋଲେ ସେ ଏୟାରରେ ଗୋଟେ ଗୋଟେ କ'ଣ ପାଣିର ବବୁଲଟା ହୋଇଯାଏ ସେ ପାଣି ବବୁଲଟା ଭ୍ୟାକ୍ୟୁମ୍ ତେଣୁ କ'ଣ ସେଠି ଆଉ ଏୟାର ରହିଲାନି ତେଣୁ କ'ଣ ଆପଣ ଯେଉଁ ମଇଶ୍ଚର ନେଉଛନ୍ତି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ତା'ର ଡେନ୍ସିଟିଟା କମ୍ କହିଲେ କ'ଣ ଏଠି କୁହାହେଉଛି ବିଜ୍ଞାନ ଘନ କହିଲେ ଏତେ ଘନ ପଦାର୍ଥ ଯେ ଆପଣ ଏ ବିଶ୍ୱରେ ଯାହାର ଡେନ୍ସିଟି ବାହାର କରିବେ ନ୍ୟୁକ୍ଲିୟାର ଡେନ୍ସିଟି କହୁଛନ୍ତି ସବୁଠୁ ବଡ଼ ଡେନ୍ସିଟି ବୋଲି ହେଲେ ନ୍ୟୁକ୍ଲିୟାର ଡେନ୍ସିଟିଠୁ ଆହୁରି ବଡ଼ ମଧ୍ୟ ହେଉଛି ଆତ୍ମାର ଡେନ୍ସିଟି କହିଲେ କ'ଣ ନା ଯେହେତୁ ଆତ୍ମବସ୍ତୁ ବ୍ୟତିରିକ୍ତ ଅନ୍ୟ କୌଣସି ଜିନିଷ ନାହିଁ ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ କେବଳ ଗୋଟିଏ ବସ୍ତୁ ଆତ୍ମବସ୍ତୁରେ ହିଁ ପୁରା ପ୍ୟାକ୍ ହେଇକରି ରହିଛି ବିଜ୍ଞାନ ଘନ କହିଲେ ଏଇ ବସ୍ତୁରେ ସେ ପରିପୂର୍ଣ୍ଣ ହେଇଛି କହିଲେ ଏଇଠି ଯାଇକିରି ସେ ସମୁଥାଏ ଭୂତେଭ୍ୟ ସମୁଥାଏ ତେଭ୍ୟ ଭୂତେଭ୍ୟ ସମୁଥାଏ ତା ନେଇ ଅନୁବିନ୍ୟସନ୍ତି କହିଲେ ଏଇଠି ଯାଇକିରି ସେ ଲୀନ ହେଇଯାଏ ଏହିପରି ଆତ୍ମସତ୍ତାରେ ସେ ଯାଇକିରି ଲୀନ ହେଇଯାଏ ନ ପ୍ରତ୍ୟୟ ସଂଜ୍ଞା ଅସ୍ତି ନ ପ୍ରତ୍ୟୟ ସଂଜ୍ଞା ଅସ୍ତି କହିଲେ କ'ଣ
तानि एव अनुभिन्नसन्ति, तानि एव अनुभिन्नसन्ति इति कृतपदं दार्शनिक वाक्य, तानि एव अनुभिन्नसन्ति बोले तानि एव अनुभिन्नसन्ति माने कौन जीवत्व भाव भंग होइए, जीवत्व भाव नाश होगला, इंदि लुण आसिकी पानी होगला, लुण गुड़ाटा लुण मुंडाटा जी पानी होगला, बोले तानि एव अनुभिन्नसन्ति माने कौन ना तार जीवत्व भंग होगला, जीवत्व भंग होगले कौन हम ना सी शिवत्व में पहुँची जीव, से ब्रह्मत्व में से पहुँची जीव, कहले तामने कौन से मुक्त हो जीव, तानि एव अनुभिन्नसन्ति माने जीवत्व भंग होगला, न प्रत्यय संज्ञा अस्ति अस्ति इति कहले न प्रत्यय प्रत्यय न संज्ञा अस्ति प्रकर्षेण एति इति प्रेति कहले प्रत्यय माने ईश्वर छाड़ी न संज्ञा अस्ति कहले न प्रत्यय सरी न प्रत्यय संज्ञा कहले कौन कि देखो लोक मरला पर जाए जीवन मुक्त हे ये कथा वेदांत एमती कहे वेदांत कहे इव प्रबलियंते ये थी तस् न तस् संज्ञा अस्ति कहे तार कौन सब संज्ञा ना तार डेफिनेशन ना मानने संज्ञा मान कौन नाम जो व्यक्ति भगवत प्राप्ति करिगला ब्रह्म प्राप्ति करिगला तार संज्ञा आउ किसी ना लगे कौन गोटे नाटे दिया हूँ कह ना आप दौरान आपण खुशी दौरान तार किसी ना ना न कहे कौन आप मुक्त हवा पूर्व आपण नाम चलीगला नाम आपण मैंने दौरान कि ना ना कह कहीं ना दे कौन असुविधा दुनिया जगह लोक ना दिहा ना दे कौन असुविधा कि आमको कौन कि जे देखे आगे कौन आगे आप घर कौटे आप कौन पाठ पढ़ते कौन चाकरी कर यहाँ कौन बहुत जरूरी यहाँ तुम जीवन परीक्षार पड़ो ना ना तथापि टे पचार यहाँ कहीं पचार जाति तो पूछ साधक पूछले जी ज्ञान बोले कह जे न प्रत्यय संज्ञा मस्ती कले तार आ कि संज्ञा आ कि ना संज्ञा जार अच्छी डेफिनेशन आप व्वेन यू डिफाइन यू डिफाइन कले तार आ संज्ञा कहला क्या फिर कौन ना के संज्ञा भी देले विज्ञान घन अनंतम अपारम महत्भूतम यहाँ कहले कहे युवा कि ब्रह्म ब्रह्म बोले कहते कहे ब्रह्म गोटे कौन ना बृह ब्रह्म मान कौन बृहत्पात ब्रह्म कहे जहाँ व्यतिरिक्त अने की जिनस ना कहे नाम मान कौन राम दाम हूँ नाम नाम कौन है नाम अनेक नाम अच्छी नामत्व विशेषत्व कहले गोटे स्पेशालीटी जो अच्छे हूँ नाम परिच्छिन्न वस्तुटे हूँ नाम गोटे वस्तुर आ गए नामत्व व्यावकर्तत्व व्यावकर्तत्व कहते व्याव कहे व्यावर्तन करने को नाम कहते कहे ये वस्तुरा के ना कि ना न प्रत्यय संज्ञा अस्ती अरे ब्रवीमी कहे यहाँ अरे ब्रवीमी फास्ट बुझा हो बाच याज्ञवल्क्य याज्ञवल्क कहले हरे बबिमी हरे मोर प्रिय मैत्री तेत मुझे कथा कहूँ कथा कहले तार आम आखिर अर्थ एमती है न प्रत्यय संज्ञा मस्ती कौन ना थे लुण डल जा पाटे मिसीगला तेज से आउ थे आउ सलीडिफाई हम नहीं से रूप आउ सलीडिफाई हेनी ता मान कौन कहले महाप्रलय हेले कहले कौन ना आम तो एम कहू जे अनेक समय भक्ति मार्ग जो लोक मैंने कहते कौन ना सी प्रलय काल में जा भगवान पाख रही सृष्टि फिर कौन ना सी बाहर की आस प्रकार प्रलय कथा कह सी बिलकुल आत्यंतिक प्रलय प्रलय कौन देखो आम जी आम गोटे कौन आम दिन जहाँ कम कले रात राति प्रलय अवस्था कहला ये सृष्टिटा सृष्टि प्रलय गोटे अच्छे उत्पत्ति अच्छी प्रलय स्थिति अच्छी प्रलय अच्छी कहले आम सृष्टि प्रलय मैंने कौन ब्रह्माजी जिते हालिया है ब्रह्माजी जिते शु पड़े कहे सीटा आम सृष्टि प्रलय है कहे गोटे फिर कौन ना कि ये जो विश्व ब्रह्मांड अनेक ब्रह्माजी अच्छे ये सृष्टि केत गोटे रूम धरत दस जन शे केत किए के चाहिए तेणु ये सृष्टि अनेक ब्रह्माजी अच्छे कहे कौ ब्रह्माजी शोला कौ ब्रह्माजी उठी थे
ଆପଣଙ୍କ ଘରେ ଯଦି କେତେବେଳେ କିଏ ଶୋଇଛି କି କିଏ ଉଠିଛି, କ'ଣ ବ୍ରହ୍ମାଜୀ ଶୋଇଛ କି ନା ଉଠିଛ ବୋଲି ତାଙ୍କୁ ପଚାରନ୍ତୁ। ହେଲେ କ'ଣ ନା, ହଁ କିନ୍ତୁ ମହାବିଷ୍ଣୁ ବୋଲି ଜଣେ ଅଛନ୍ତି, ମହାନାରାୟଣ ମହାବିଷ୍ଣୁ ବୋଲେ, ସେ ମହାବିଷ୍ଣୁ ଯେତେବେଳେ ଶୋଇପଡ଼ିଲେ ସବୁ ବ୍ରହ୍ମାଣ୍ଡ ଶୋଇପଡ଼ନ୍ତି, ସେଟା ମହାପ୍ରଳୟ ବୋଲି କୁହାହେଉଛି। ହେଲେ କିନ୍ତୁ ସେଇ ପ୍ରଳୟ ହେଇକିରି ମଧ୍ୟ ଉଠିଲେ ମଧ୍ୟ ଏଇ ଯେଉଁ ମହାତ୍ମା ଯିଏ ତାଙ୍କର ଜୀବତ୍ୱ ଭଙ୍ଗ କରିଦେଇଛନ୍ତି, ଜ୍ଞାନରେ ସେ ତାଙ୍କ ଜୀବତ୍ୱ ଭଙ୍ଗ କରିଦେଇଛନ୍ତି, ସେ ଆଉ ଉଠିବେ ନାହିଁ। ହେଲେ ଆଜ୍ଞା ଆମ ଆପଣ ଆମେ ଉଠିବା, ଆପଣ ଆମ ଆମେ ଅଜ୍ଞାନୀ ହିଁ ଉଠିବା। ଆମେ ଯେମିତି ସବୁଦିନ ନିଦରେ ଶୋଇଲେ ସକାଳକୁ ଉଠୁଛନ୍ତି, ସେମିତି କ'ଣ ନା, ଯେତେବେଳେ ଆମ ବ୍ରହ୍ମାଜୀଙ୍କର ରାତି ହେଲେ ମଧ୍ୟ ଆମେ ବ୍ରହ୍ମାଜୀଙ୍କ ସାଙ୍ଗେ ଆମେ ନିନ ହୋଇଯିବା। ଫେରେ ଯେଉଁ ଜୀବ ଯେମିତି ଥିଲେ ଯଥାପୂର୍ବ ଅକଳ୍ପୟ କହିଲେ, ଯେମିତି ଯାହା ଚାଲିଥିଲା ଫେରେ ସେହିପରି ଆପଣ ଯେଉଁଠି ଶୋଇଥିବେ ସେଇଠି ଉଠିବେ। ନାଇଁ ଆଜ୍ଞା, ମୁଁ ଏଇଠି ଶୋଇଥିଲି, ମୁଁ ଆଉ ଗୋଟେ ଜାଗାରୁ ଉଠିଲି। ଆଜ୍ଞା, ମୋ ଏଇ ବୁଦ୍ଧିରେ ମୁଁ ଥିଲି, ମୁଁ କ'ଣ ନା ଅନ୍ୟ କଳ୍ପରେ ମୁଁ କ'ଣ ହେବି? କହିଲେ, ସେଇ ବୁଦ୍ଧିରେ ଆପଣ ଉଠିବେ, ଏଇଠି ଯାହା ସଂସ୍କାର ଧରିକି ଯାଇଛନ୍ତି ସେଇ ସଂସ୍କାର ଆପଣଙ୍କର ଆଗକୁ କାମରେ ଚାଲିବ, ଏମିତି କଥା ହେବ। ତେବେ ହଁ, ତେବେ କ'ଣ ନାଇଁ, ଆକୁ ଟିକିଏ ଆମେ ଆଉ ଟିକିଏ ଅଧିକା କଥା ଦେଖିବା। ଯେ ବୁଦ୍ଧି ପୂର୍ବକ ଆମେ ଏ ଯେଉଁ ପ୍ରଳୟ ଆମର କରିଛନ୍ତି, ଏଥିରେ ଆଉ ଆମର ପୁନରାଗମନ ହେବ ନାହିଁ। ତେବେ କହିଲେ, କ'ଣ ଏ ଇଣ୍ଡିଭିଜୁଆଲିଟି କ'ଣ? କହିଲେ, କେଉଁଠି ଆମକୁ ଦୁଃଖ ଦେଉଛି? କହିଲେ, ମୁଁ ଦେହବାଲା, ମୁଁ ବୁଦ୍ଧିବାଲା, ବୋଲେ ମୁଁ ଉପାଧିବାଲା, ଏଇ ଭାବଟି ଆମେ, ମୁଁ ଗୋଟେ ଭେରି ସ୍ପେଶାଲ ମ୍ୟାନ୍, ଏଇ ଯେଉଁ ଭାବଟି ଏଇଠି ଆମ ଇଣ୍ଡିଭିଜୁଆଲିଟି, ଏଇଟା ଆମକୁ ସାଧାରଣ ଦୃଷ୍ଟିରୁ କୁହାହେଉଛି। ଯେତେ ଦୂର ପାରିବା ଯଦି ଆମେ ଇଣ୍ଡିଭିଜୁଆଲିଟିକୁ କମେଇବା, ତେବେ କ'ଣ ନା ଯାଇକରି ଆମେ ଏଇ ସାଧନାରେ ଆମକୁ ଯାଇକି ଯାଇପାରିବା, ଆମେ ଯାଇପାରିବା ନାହିଁ। ଯେବେ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେ ମୁଁ ଦେହ ବୋଲି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜନ୍ମକୁ ମାନୁଛନ୍ତି, ସେବେ ଆପଣ ଆପଣଙ୍କର ମୃତ୍ୟୁକୁ ମାନିବେ। ତେଣୁ ମୁଁ କ'ଣ ନା, ଆଉ ଆପଣ ଦେହ ବାଲା ହେଇକି ରହିବେ, ଆପଣ ଆଉ ବ୍ରହ୍ମାତ୍ମା ସ୍ଥିତିକୁ ଆପଣ ଯାଇପାରିବେ ନାହିଁ। ଅନାଦି ବିଦ୍ୟା ଉଚ୍ଛେଦ ହେଲେ ଯାଇକି ତୁମେ ଇଏ ଅନାଦି କାଳରୁ ଯେଉଁ ଅବିଦ୍ୟା ରହିଆସିଛି, ମୁଁ ହେଉଛି ଦେହ, ମୁଁ ଦେହ, ଇଏ ବୁଦ୍ଧି, ଏ ଜନ୍ମରେ ବି ଆପଣ ଯଦି ବୀରତ୍ୱର ଭାବରେ ଛିଡ଼ା ହେବେ, କହିବେ ନାଇଁ ଅସଙ୍ଗ ଶତ୍ରୀଣ ଦୃଢ଼ ନଚିତ୍ୱା, ବୋଲେ ମୁଁ ଜ୍ଞାନରୂପକ ଅଶିରେ ଏ ପ୍ରକାର ଜିନିଷ ମୁଁ ଏଇ ଜନ୍ମରେ ମୁଁ ଛିନ୍ନ କରିଦେବି, ଆଉ ଯେମିତି ପ୍ରବଳ କର୍ମ କରି ହେଇଯିବ, ଛିଣ୍ଡିଯିବ, ଅନାଦି କାଳର ଅବିଦ୍ୟା ପଳେଇବ। ତେଣୁ ମୁଁ କହିଲି, କ'ଣ ଶ୍ରବଣ ମନ ନିଧି ଧ୍ୟାସନ କରନ୍ତୁ, ସବୁଦିନ ନିଧି ଧ୍ୟାସନ କରନ୍ତୁ, ସବୁଦିନ ନିଧି ଧ୍ୟାସନ କଲେ କ'ଣ ହେବ? ଆପଣ ଦେଖନ୍ତୁ, ଗୋଟିଏ ରାସ୍ତାରେ ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି, ସେ ରାସ୍ତାରେ ଯଦି ଯିବା ଆସିବା କରୁଛନ୍ତି, ଆପଣ ଯିବା ଆସିବା ଆଗକୁ ଆପଣ ଭୁଲିବେ ନାହିଁ। କ'ଣ ଯିଏ ଯଦି ଅଭ୍ୟାସ କରୁଛି, ସବୁ ପ୍ରତ୍ୟେକ ଦିନ ଆପଣ ଶୁଣୁଛନ୍ତି ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ, କିଏ କିଏ କହୁଛନ୍ତି ସମୟ କେତେବେଳେ ଦେଖିଦେବା ଟିକିଏ ଶୁଣିଦେବା, ଏଇଠି ବଡ଼ ଭ୍ରାନ୍ତି ଆମର କ'ଣ, ଟିକିଏ କେତେବେଳେ ଦେଖିଦେଲେ ଶୁଣିଦେଲେ ଯିବ, ମୋଟେ ଯିବ ନାହିଁ। ଏ ଭ୍ରାନ୍ତିକୁ ଦୂର କରିବା ପାଇଁ ଆପଣ ଯଦି ମହାପୁରୁଷ ହେବା ପାଇଁ ଚାହୁଁଛନ୍ତି, ତେବେ କ'ଣ ନା, ଏ ଭ୍ରାନ୍ତିକୁ ଦୂର କରିବା ପାଇଁ ଆଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ। ହେଲେ ଆମେ ତ ଏଇଠି ଯାହା ଶୁଣିବା କଥା ଶୁଣିଲେ, ଏଠି ହଁ ଟିକିଏ ଟିକିଏ କ'ଣ ଲାଗିଲା ବୋଲି କହିବା, ଫିର୍ କ'ଣ ଏଇ ଯେଉଁ ସରୁ ସରୁ ସାଙ୍ଗେ ସାଙ୍ଗେ କ'ଣ ଯେଉଁ ଦୋକାନ ମକାନ ହେଇ ଦୋକାନ ମକାନରେ ଆମେ ରହିଲେ, ଆଉ ଆମର ନିଧି ଧ୍ୟାସନ ହେଇପାରିଲାନି। ଶ୍ରବଣ ତ କଲେ କିନ୍ତୁ ସେ ମୁଡ଼ରେ ସେଇ ଥଟ୍ରେ ଆମେ ଆଉ ରହିଲେ ନାହିଁ, ଫିର୍ ଅଜ୍ଞାନ ଆମର ଫିର୍ ମାଡ଼ି ବସିଲା। ତେଣୁ ଆମର ଆଉ କିଛି ଆଉ ହେଇପାରିଲା ନାହିଁ। ହଁ, ଆଚ୍ଛା ଗୋଟେ ଗୋଟେ ବିଚାର କରନ୍ତୁ, ଏ ଦେହଟା ତ ଜଡ଼ ଜିନିଷଟା, ଏଥିରେ ଗୋଟେ ଚେତନା ଅଛି, ଚେତନାଟାକୁ ଆମେ କହୁଛୁ, ସେ ହେଉଛି କ'ଣ ନା, ଚେତନାର ସେ ମୋର ଏ ଦେହ ସାଙ୍ଗରେ କୌଣସି ସଙ୍ଗ ହୋଇପାରିବ ନାହିଁ। ଏଇ ଯେଉଁ ସଙ୍ଗଟା ହେଇଛି ବ୍ରହ୍ମସୂତ୍ରରେ, ଏହାକୁ ଅଧ୍ୟାସ କୁହାଯାଏ, ଏ ଅଧ୍ୟାସଟାକୁ ଭଙ୍ଗ କରିବା ପାଇଁ ବ୍ରହ୍ମସୂତ୍ରରେ ଚତୁଶ୍ଳୋକୀ ବ୍ରହ୍ମସୂତ୍ରଟା ଏ ଅଧ୍ୟାସଟା ଭଙ୍ଗ କରାହେଉଛି। କହିଲେ ଗୋଟେ ଯେଉଁ ସୂକ୍ଷ୍ମ ଜିନିଷ, ଚେତନା ଯେଉଁ ଜିନିଷ, ଏଇଟା ଦେହ ସହିତ ତାର କ'ଣ ସମ୍ପର୍କ ଅଛି, କେମିତି ସେ ତା ସହିତ କ'ଣ, ସେ ତାକୁ କେମିତି ନିଜର ବୋଲି କେମିତି ମାନିପାରିବ, ସେ ତା ସହିତ ସଙ୍ଗ କେମିତି କରିବ? ମାନେ କୁହନ୍ତୁ, ଗୋଟେ ଘରେ ଗୋଟେ ବାୟୁ ଅଛି, ଏଠି ଯଦି ସୁଗନ୍ଧ ହେଲା ବାୟୁଟା ସୁଗନ୍ଧିତ ହୋଇଯିବ, ଯଦି ଦୁର୍ଗନ୍ଧ ଗୋଟେ ଆମେ ରଖିଦେବା ତ ବାୟୁଟା ଦୁର୍ଗନ୍ଧ ହୋଇଯିବ, ସେ ତା ଦ୍ୱାରା କ'ଣ ନା ଗୋଟେ ସଙ୍ଗ କଲା। କିନ୍ତୁ ବାୟୁ ଗୋଟେ ଭଲ ପିଲା,
ସେ କ'ଣ ଟିକିଏ ବାଟ ଗଲାବେଳକୁ ସେ ସୁଗନ୍ଧ ଦୁର୍ଗନ୍ଧ ବାଟରେ ଫିଙ୍ଗି ଦେଇକି ତା ବାଟ ଆସିଯିବ ତେବେ ସେ କ'ଣ ତା'ର ସଙ୍ଗଟା ଅଳ୍ପ ଏ ଆକାଶ ଗୋଟେ ଜିନିଷ ଆକାଶରେ କ'ଣ ନା ଆପଣ ଯଦି କହିଲେ ମୁଁ ଆଜି ଆକାଶକୁ କଳା କରିଦେବି କହିଲେ କ'ଣ ନା ଯଜ୍ଞ କରିବି ହୋମ କରିବି କ'ଣ କରିବି ମୁଁ କଳା କରିଦେବି ଯାହା କଲେ ଆପଣ କାନ୍ଥ ଗୁଡ଼କୁ କଳା କରିଦେଇପାରିବେ ଆକାଶ ପାଖକୁ କିଛି କରିପାରିବେନି ଆକାଶ ସମସ୍ତଙ୍କ ସହିତ ଅସଙ୍ଗ ଅଲିପ୍ତ ଆତ୍ମସତ୍ତ ହେଉଛି ଦେହ ସହିତ ଅଲିପ୍ତ ଏବଂ ମୁଁ ବିଚାର କଲେ କ'ଣ ନା ମୁଁ ବିଲକୁଲ ମୋର ପରିଚୟ ମୁଁ ପାଉଛି ଆତ୍ମସତ୍ତା ଆତ୍ମସତ୍ତା ମୋ ଏ ଦେହ ସାଙ୍ଗରେ କ'ଣ ସମ୍ପର୍କ ଅଛି ଆତ୍ମସତ୍ତା ଯିଏ ଅନନ୍ତ ସେ ଇଣ୍ଡିଭିଜୁଆଲ ହୋଇପାରିବ କେମିତି କହିଲେ ଆଜ୍ଞା ମୁଁ କି କହିଲେ ଆପଣଙ୍କ ବ୍ୟକ୍ତିତ୍ୱ ଭଙ୍ଗ ହୋଇଯିବ ପୁରା କହିଲେ ବ୍ୟକ୍ତିତ୍ୱ ବିଧୁର ହେବ ଭଗବତୀ କହିଲେ କ'ଣ କି ଜଣଙ୍କର ଗୋଟେ ସ୍ତ୍ରୀ ଯଦି ଚାଲିଯାଏ ସେ ମିଷ୍ଟରଟାକୁ ୱିଡୋର ବୋଲି କହନ୍ତି ୱିଡୋର ବୋଲି କହନ୍ତି ଠିକ୍ କହିଲେ କି ନାହିଁ ମୋର ମନେ ନାହିଁ ୱିଡୋର ବୋଲି କୁହନ୍ତି କହିଲେ ଯେମିତି ୱିଡୋର ହୋଇଗଲା ସେମିତି କ'ଣ କ'ଣ ତା'ର ଯଦି ଏ ଦେହ ସହିତ ଯଦି ସଙ୍ଗ ଛାଡ଼ିଦେଲା ତେବେ କ'ଣ ଆତ୍ମଦେବ ବିଧୁର ହୋଇଗଲେ ବୋଲି କହିଲେ ଆତ୍ମଦେବ କ'ଣ ନା ସେ ୱିଡୋର ହୋଇଗଲେ ଆଉ ବ୍ୟକ୍ତିତ୍ୱ ପ୍ରଣଶ୍ୟତି ବୋଲି କୁହନ୍ତି ହେଲେ କ୍ଷୁଦ୍ର ସହିତ ଯେଉଁ ସଙ୍କଟ ଥିଲା କ୍ଷୁଦ୍ର ସହିତ ଯେଉଁ ମାନ୍ୟତାଟା ଥିଲା ସେଇଟା ଭଙ୍ଗ ହୋଇଗଲା ମୁଁ ବିଚାର କରିଛି ଆତ୍ମସଙ୍ଗତା ଅସଙ୍ଗ ଏ ଦେହ ସହିତ ତା'ର କ'ଣ ସମ୍ବନ୍ଧ ହେଲା ସେ କେମିତି ଏମିତି ପୁରୁଷଟି ସ୍ତ୍ରୀ ହେଲା ସେ କେମିତି ଏମିତି ଖଣ୍ଡିତ ଦେହଟି ହେଲା ସେ ଆଦୌ ନୁହେଁ ତେଣୁ ହେଲେ ଏଇ ଯେଉଁ ସତ୍ତାଟି ହେଲା ଯେଉଁ ଚେତନ ସତ୍ତାଟି ହେଲା ତାକୁ ନିର୍ବୈୟକ୍ତିକ ସତ୍ତା ବୋଲି କହୁଛନ୍ତି ବୋଲି ସେ ନିର୍ବୈୟକ୍ତିକ ସତ୍ତା ନ ପ୍ରତ୍ୟ ସଂଜ୍ଞା ମସ୍ତି ହୋଇଛି ବୋଲେ ସେ ଯେଉଁ ନିର୍ବୈୟକ୍ତିକ ଅନନ୍ତ ସତ୍ତାଟି ତା'ର ସଂଜ୍ଞା କିଛି ନାହିଁ ସଂଜ୍ଞା ମାନେ ନାମ କହିଲେ ଆଜ୍ଞା ନାମ କିଛି ନାହିଁ ବୋଲେ ତାକୁ ଆପଣ ଯଦି ଚେତନା ବୋଲି କହୁଛନ୍ତି କହିଲେ ଚେତନା ଏଥିପାଇଁ କହୁଛି ତାକୁ ଜଡ଼ଠୁ ଆମେ ଅଲଗା କରିବା ପାଇଁ ଚେତନା କହୁଛୁ କହିଲେ ଚେତନା ଗୋଟେ ନାଁ ନୁହେଁ ବ୍ରହ୍ମ ଗୋଟେ ନାଁ ନୁହେଁ ଏଗୁଡ଼ା କେବଳ ଗୋଟେ ଜିନିଷକୁ ବ୍ୟବହୃତ କରିବା ପାଇଁ କୁହାଯାଉଛି ତା'ର କୌଣସି ନାଁ ନାହିଁ ତେଣୁ କହିଲେ ମୈତ୍ରୀଙ୍କର ବଡ଼ ଭୟ ହୋଇଗଲା ଆଜ୍ଞା ମୋତେ ଆତ୍ମଜ୍ଞାନ ହେଲା ପରେ ମୋର ଆଉ କିଛି ନାଁ ଗାଁ ରହିବନି ନା କ'ଣ ନା ମୋର ଆଉ କ'ଣ ରହିବ କ'ଣ ନାହିଁ ଟିକେ ସେ ଯଦି କୁହନ୍ତୁ ସାହୋବାଚ ମୈତ୍ରୀ ଅତ୍ରୈବ ମା ଭଗବାନ ଅମୋହିତ ହେଲେ ସାହ ମୈତ୍ରୀ ବାଚ ମୈତ୍ରୀ କହିଲେ ଭଗବାନ ଆପଣ ତ ମୋତେ ବଡ଼ ମୋହିତ କରିଦେଲେ ନ ପ୍ରତ୍ୟ ସଂଜ୍ଞା ମସ୍ତି ହେଇଛି ସାହୋବାଚ କହିଲେ କ'ଣ ଏ ନ ପ୍ରତ୍ୟ ହେଲେ ଆଉ ସେ ନ ପ୍ରତ୍ୟ ସଂଜ୍ଞା ଅସ୍ତି ହେଇଛି କହିଲେ ସେ ଏମିତି ତା ବ୍ୟକ୍ତିତ୍ୱ ନଷ୍ଟ ହେଲା ପରେ ଆଉ ତା ପାଖରେ ସଂଜ୍ଞା ନାହିଁ ତା ନାଁ ଗାଁ ନାହିଁ ତାକୁ ଆମେ ଡାକିବୁ କେମିତି କେଉଁ ନାଁରେ ତାଙ୍କୁ ଡାକିବୁ ନବା ଅରେ ଅହଂ ମୋହଂ ବ୍ରବିମି ଏଇଟା ଯାଜ୍ଞ ମୈତ୍ରୀ କୁହନ୍ତି ନବା ଅରେ ମୋହଂ ବ୍ରବିମି ତେ ଆରେ ମୈତ୍ରୀ ତୁ ମୋର ପ୍ରିୟ ସ୍ତ୍ରୀ ଆଉ ମୋର ପ୍ରିୟ ଶିଷ୍ୟ ମୁଁ ତୋତେ ମୋହିତ କରୁନାହିଁ ଅଳମ୍ବା ଅରେ ଇଦମ୍ ବିଜ୍ଞାନ ଆୟ କହିଲେ ଅଳମ୍ବା ଅରେ ଇଦମ୍ ବିଜ୍ଞାନ ଆୟ କହିଲେ ମୁଁ ଯାହା କହିଛି ଠିକ୍ କହିଛି ତୁ ଏଇଟା କହୁଛୁ ହଁ କହିଲେ କହିଲେ କ'ଣ ସହୋବା ଅତ୍ରୈବ ଅତ୍ରୈବ ମା ଭଗବାନ ଅମୋହିତ କହିଲେ ଆଜ୍ଞା ଆପଣ ଏତେ କଥା କହିଲେ ଯେ ମୁଁ ତ ଏବେ ମୋହିତ ହୋଇଗଲି କହିଲେ ତା'ର କିଛି ସଂଜ୍ଞା ନାହିଁ ଆଜ୍ଞା ତାକୁ ଚିହ୍ନିବ କେମିତି ସେ ସମସ୍ତଙ୍କ ସାଙ୍ଗେ ଏ କହିଗଲେ ମାନେ କ'ଣ କଥା କ'ଣ ଦେଖନ୍ତୁ ଗୋଟେ କଥା ଜଣେ ଲୋକ ଶୂନ୍ୟ ହୋଇଗଲେ ଭୟ ଲାଗିବ ଆପଣ ଯଦି କେବେ ଶୂନ୍ୟ ହେବା ପାଇଁ ଚାହିଁବେ ଆପଣ କହିବେ କ'ଣ ମୁଁ ଯଦି ଚାକିରି ଛାଡ଼ିଦିଏ ମୁଁ ଯଦି ମୋର ବନ୍ଧୁବାନ୍ଧବ ସମ୍ପର୍କ ମୁଁ ଛାଡ଼ିଦିଏ ମୁଁ ଯଦି ସବୁ କଥା ଛାଡ଼ିଦିଏ ମୁଁ ଯଦି ମୋ ବିଦ୍ୟାର ପ୍ରୟୋଗ କିଛି ନ କରେ ଆପଣଙ୍କ ସ୍ଥିତି କ'ଣ ହେବ ଆପଣଙ୍କ ସ୍ଥିତି ଧୀରେ ଧୀରେ ଶୂନ୍ୟ ଆଡ଼କୁ ଗତି ହେବ କିନ୍ତୁ ଆପଣ ଯେତେବେଳେ ସବୁ ହରେଇବେ ଯେତେବେଳେ ଛାଡ଼ିବେ ସେତେବେଳେ କ'ଣ ଆପଣ ସର୍ବାତ୍ମା ହେବେ ସମସ୍ତଙ୍କ ଏଇ ଗୁଣ ଗୁଡ଼ା ଜିନିଷ ସମସ୍ତଙ୍କ ସାଇତି ଏକ ହେଇଗଲା ଆପଣ ସର୍ବାତ୍ମା ହୋଇଯିବେ ଆପଣ ଭଗବାନଙ୍କ ଭଳି ସମସ୍ତଙ୍କ ଭିତରେ ଆପଣ ଯାଇ ବିଦ୍ୟମାନ ହେବେ କହିଲେ ନ ପ୍ରତ୍ୟ ସଂଜ୍ଞା ମସ୍ତି ଶୂନ୍ୟ ହେବାର ଭୟ ସମସ୍ତଙ୍କୁ ଥାଏ ଆପଣ ଯଦି ସନ୍ନ୍ୟାସ ଧର୍ମ ବି ଗ୍ରହଣ କରିବେ ବେଳେବେଳେ ଭଗବାନ କହୁଛନ୍ତି ୟୋଗ କ୍ଷେମ ବାହାମ୍ୟମ ଭଗବତ ଗୀତା ମଧ୍ୟ ଉପନିଷଦର ସହାୟକାରୀ ଗ୍ରନ୍ଥ ଦେଖିବ ନା ଆଜ୍ଞା ମୁଁ ଯଦି ସବୁ ଛାଡ଼ିଦେବି ସବୁ ଛାଡ଼ିଦେବି ସବୁ ଛାଡ଼ିଦେବି ମୁଁ ଚଳିବି କି ନାହିଁ ଆଜ୍ଞା ମୋ ଦେହ କେମିତି ରହିବ ଭଗବାନ କହୁଛନ୍ତି ୟୋଗ କ୍ଷେମ ବାହାମ୍ୟମ ମୁଁ ତ କଥା ବୁଝିନେବି ବୋଲି କିନ୍ତୁ ଏଇ ଯେଉଁ କ'ଣ ଶୂନ୍ୟ ହୋଇଯିବାର ଭୟ ଆଜ୍ଞା ସମସ୍ତଙ୍କୁ ଅଛି ଆମେ ତ ଦାନ ଟିକେ କରିପାରୁନାହାନ୍ତି ଆରେ ଦାନ କଲେ ପରେ ଆମର ଯେଉଁ କ'ଣ ଆମର ଆତ୍ମବିଶ୍ୱାସ ବଢ଼ିବ ଆମର ବୁଦ୍ଧି ବିକଶିତ ହେବ ସବୁ କଥା ହେବ ଏଇ ଡରି ମରିକି ରହିଲେ କ'ଣ ହେବ କହିଲେ
ଶୂନ୍ୟ ହେଇଯିବାର ଆମର ବହୁତ ଭୟ। ଆଜ୍ଞା ମୋ ସମ୍ପତ୍ତି ଯଦି ସବୁ ସରିଯିବ, ମୁଁ ଯଦି ଗରିବ ହେଇଛି, ମୁଁ କ'ଣ କରିବି? ଆମର ଏ ପୁରା ଭୟ ହେଇଯାଉଛି। ହେଲେ ମୋ ବିଦ୍ୟା ଯଦି ମୁଁ କାମ ନ କରିବି, ମୋ ବିଦ୍ୟା ଯଦି ଭୁଲିଯିବି, ମୋର ଯଦି ସମ୍ପର୍କୀୟ ଲୋକ କେହି ରହିବେନି, ମୋର ଯଦି ଅହଂତା ମମତା ସବୁ ପଳିଯିବ, ତ ମୁଁ କ'ଣ ହିଁ ରହିବି? ଆପଣ ଭଗବାନ ହେଇଯିବେ, ଆଉ କ'ଣ ହେଇ ରହିବେ? କ'ଣ ଶୂନ୍ୟ ହେଉଛି ଭଗବାନ। ହେଲେ ଇଦଂତା ସବୁ ଛାଡ଼ିଲେ ଯାଇକରି ଆପଣ ଶୁଦ୍ଧ ଭାବରେ ପହଞ୍ଚିବେ। ତେଣୁ ମୁଁ ଶୂନ୍ୟ ହେଇଯିବି ବୋଲି ମୈତ୍ରୀ କହୁଛନ୍ତି। ହେଲେ କ'ଣ ଆଜ୍ଞା ମୋତେ ତ ବଡ଼ କଥାରେ କହିଲେ ଆଜ୍ଞା, ଆପଣ ପାଠ ପଢ଼େଇଲେ, ଶେଷରେ ଆପଣଙ୍କୁ ଆମକୁ କହିଲେ କ'ଣ, ତୁ ସର୍ବହାରା ହେଇଯିବୁ, ଶୂନ୍ୟ ହେଇଯିବୁ ବୋଲି। ହେଲେ ଯାଜ୍ଞମଣି କହିଲେ, ଭ୍ରାନ୍ତା ତୁ ତୁ ମୟା ଭ୍ରାନ୍ତା ନ ତୁ ମୟା ଉତ୍ତମ। ହେଲେ ମୈତ୍ରୀ, ତୁ ଯାହା କହୁଛୁ, ମୁଁ କ'ଣ ଭୁଲରେ କହିଦେଲି କି? ନା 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 ନା, ଭ୍ରାନ୍ତା ତୁ ନ ମୟା ଉତ୍ତମ। ହେଲେ ହେଲେ ଅବିଦ୍ୟା କାରଣରୁ ତୁମର ଗୋଟେ ବିଶେଷ ପରିଚୟ ଥିଲା, ଅବିଦ୍ୟା ଭଙ୍ଗ ହୋଇଗଲେ ବିଚାର କରିବା ଦ୍ୱାରା, ବିଚାର କରିବା ଦ୍ୱାରା ଚେତନା ଇଏ ଦେହ ସହିତ ତାର କୌଣସି ସମ୍ବନ୍ଧ ନାହିଁ, ଏ କଥା ବିଚାର କରିବା ଦ୍ୱାରା ନା, ଆଉ ତୁମର ଶରୀର ସମ୍ବନ୍ଧୀ ଯେଉଁ ପ୍ରକାର ମାନ୍ୟତା ଅଛି ସବୁ ଚାଲିଗଲେ, ନାମ ଆଉ କିଛି ରହିବନି। କହିଲେ ଅନ୍ୟତ୍ୟ ଦର୍ଶନ କରିବା ପାଇଁ ବୋଲି ନାମ କହିଲେ, ସେ ଯେଉଁ ବ୍ୟକ୍ତି ତାଙ୍କ ଅନ୍ୟ ତାର ଭାବ କିଛି ରହିବନି। ହେଲେ ମୁଁ ତୁ ମାନେ କ'ଣ ନିଜ ପରର ଭାବ ଆଉ କିଛି ରହିବ ନାହିଁ। ଆପଣ ଟିକେ ଭାବନ୍ତୁ ତ, ମୋ ଆତ୍ମଜ୍ଞାନରେ ପହଞ୍ଚି ନାହିଁ, ଆପଣମାନେ ଯଦି କିଏ ପହଞ୍ଚିଥିବେ ପହଞ୍ଚିଥିବେ। ହେଲେ ଯେଉଁ ବ୍ୟକ୍ତିର ନିଜ ପରର ଭାବ କାହା ପକ୍ଷେ ରହିବ ନାହିଁ, ସେ ବ୍ୟକ୍ତିର ଆଚାର ବ୍ୟବହାର କର୍ମ କ'ଣ ହେବ ନ ହେବ ଆପଣ କୁହନ୍ତୁ। ଯେଉଁ ବ୍ୟକ୍ତି ପରଭାବ ପରାଏ ଆପଣ ଯାହାଠୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ଯେ ସମସ୍ତଙ୍କୁ ଭିଡ଼ି ପକେଇବ ମୋର ବୋଲି, ତା'ର ସେ ତା'ର ସ୍ଥିତି କ'ଣ ହେବ? ହେଲେ ତେଣୁ ଅନ୍ୟ ତା'ର ଭାବ ତାଙ୍କଠୁ ଚାଲିଯିବ, ତେଣୁ ସେ ଲୋକର ସ୍ଥିତି କ'ଣ? ଆମେ ଖାଲି ଆମର ବୁଦ୍ଧି କ'ଣ ନା, ସେ ଆଜ୍ଞା କାମ କରିବ କି ନାହିଁ, ସେ ପଇସା କମେଇବ କି ନାହିଁ, ସେ ଯେଉଁ ନାରାୟଣ ଭଗବାନ ଅଛନ୍ତି ତାଙ୍କର ମାସିକ ଦରମା କେତେ, ଏଇଗୁଡ଼ାକ ଆମର ବୁଦ୍ଧି ଇଏ ହେଉଛି। ଆପଣ ଥରେ ହେଇକିରି ଦେଖନ୍ତୁ ତ, ଖାଲି ପଇସା କମେଇବ ବୋଲି ଘରେ କ'ଣ ଆପଣ ସମସ୍ତେ ପଇସା କମାଉଛନ୍ତି? ଆପଣମାନେ ସବୁ ଖାଉଛନ୍ତି ନା ଖାଉନାହାନ୍ତି? ଆଉ ତେଣୁ ହେଲେ ଆମେ ଆମେ ମହାତ୍ୟାଗୀ କହିଲେ କ'ଣ ନା, ଭଗବାନ ହେବା ପାଇଁ ମଧ୍ୟ ଆମେ ତ୍ୟାଗ କରୁଛୁ, କ'ଣ ଗୋଟେ ଛୋଟିଆ ଜିନିଷଟା ହେବା ପାଇଁ ବୋଲେ, ଏଇଟା ବଡ଼ କଥା ମହାତ୍ୟାଗୀ, ଯେଉଁ ବଡ଼ ଜିନିଷ ଆମେ ତ୍ୟାଗ କରୁଛୁ ନା ମହାତ୍ୟାଗୀ, ମାନେ ଏଇସବୁ କଥା ଭୁଲ କଥା। ଏବେ କ'ଣ ନା, ହେଲେ ଯେଉଁଠି ଅନ୍ୟତା ନାହିଁ ଏତେ ଆଉ ସଂଜ୍ଞା ନାହିଁ, ନିଜର ସ୍ୱରୂପରେ ଯଦି ପ୍ରତିଷ୍ଠିତ ହୋଇଯିବ, ଆଜ୍ଞା ସ୍ୱରୂପରେ ପ୍ରତିଷ୍ଠିତ ହେଲା ବେଳେ ସେ କ'ଣ କହିବ? ଯେ ଅହମ୍ ବ୍ରହ୍ମାଷ୍ଟମୀ, ଅହମ୍ ବ୍ରହ୍ମାଷ୍ଟମୀ ବୋଲି ଡାକ ଛାଡ଼ିବ ନାହିଁ, ସିଏ ଆଉ ଅହମ୍ ବ୍ରହ୍ମାଷ୍ଟମୀ ଅହମ୍ ବ୍ରହ୍ମାଷ୍ଟମୀ ଡାକିବ ନାହିଁ। ହେଲେ କାହିଁକି ନା, କହିଲେ ସେଠି ଅହମ୍ଟି ରହୁଛି କି ନାହିଁ? କହିଲେ ଅହମ୍ ବ୍ରହ୍ମାଷ୍ଟମୀଟା ଗୋଟେ ଗୋଟେ କ'ଣ ନା, ସେଇଟା ମଧ୍ୟ ଗୋଟେ କମ୍ପ୍ଲିଟ୍ ଅନୁଭବର ବାକ୍ୟ ନୁହେଁ। ଅହମ୍ ବ୍ରହ୍ମାଷ୍ଟମୀ କହିଲେ ମୁଁ ବ୍ରହ୍ମ, ମୁଁ ବ୍ରହ୍ମ ସେ କହିକରି ଡେଇଁବ ନାହିଁ। କହିଲେ ଯେତେବେଳେ ମୁଁ ପଣ୍ଡିତ ପଳେଇଯିବ, ସେଥିରେ କ'ଣ ନା, ସିଏ ସମସ୍ତଙ୍କ ସହିତ ଏକାକାର ହୋଇଯିବ। ଆଚ୍ଛା, କାଲିକି ଆମେ ଦେଖିବା ଗୋଟେ ବହୁତ ଭଲ କଥା, ଯେ କ'ଣ ନା, ଅନ୍ୟତା ହେଲେ କ'ଣ ହେବ, ସେ କଥା ସତ୍ୟମାତା କହୁଛନ୍ତି। ତେଣୁ ଆପଣମାନେ ବୁଝିପାରୁଥିବେ ଯେ କ'ଣ କେଉଁଠୁ ଆମେ ଆରମ୍ଭ କରିଥିଲେ। ସେ ମୈତ୍ରୀ କହିଥିଲେ ମୁଁ କିନ୍ତୁ ଅମୃତତ୍ୱରେ ପହଞ୍ଚିବି ବୋଲି, ତେଣୁ ଏ ଅମୃତତ୍ୱରେ ନିଜ ଶ୍ରବଣ ଆମେ କଲେ ତାକୁ ଆମେ ବାରମ୍ବାର ମନନ କରିବା, ପାଠ କରିବା ବୋଲି ଆମେ ଯାଇ ପହଞ୍ଚିବା। କାଲିକି ଆମେ ଆଉ ଦେଖିବା। ହରି ଓମ୍। ಪೂರ್ಣಮಿದಂ ಪೂರ್ಣಾತ್ ಪೂರ್ಣಂ ಗಚ್ಛತೆ ಪೂರ್ಣಸ್ಯ ಪೂರ್ಣಮಾದಾಯ ಪೂರ್ಣಮೇವಾವಶಿಷ್ಯತೇ। ಓಂ ಶಾಂತಿ ಶಾಂತಿ ಶಾಂತಿ। ಹರಿ ಓಂ ಶ್ರೀ ಗುರುಭ್ಯೋ ನಮಃ। ಹರಿ ಓಂ।